ତାକୁ ଦିଲୀପ ତାକୁ ସାହାଯ୍ୟ ତମେ କରିବା ଉଚିତ। ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ହବ। ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକେଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯେଉଁ ପ୍ରକାରର କାଗଜପତ୍ର ବାହାରିଥିଲା ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକେଟ ଦିଆଗଲା ପରେ ବାହାରିଥାନ୍ତା ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯେଉଁମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତିସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗ୍ରୁପର ସମସ୍ତଙ୍କୁ ନିବେଦନ, ଇଟ୍ ଇଜ୍ ଇନ୍ଷ୍ଟ୍ରକ୍ସନ୍ ଫ୍ରମ୍ ଚିଫ୍ ମିନିଷ୍ଟର ଆଣ୍ଡ ଇନ୍ଷ୍ଟ୍ରକ୍ସନ୍ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯେମିତି ଦୟାକରି ସାହାଯ୍ୟ କରିବ ଶଙ୍କଚିହ୍ନକୁ, ସଚିବ ଶଙ୍କଚିହ୍ନକୁ। ତୁମେମାନେ ସମସ୍ତେ ଜିଲ୍ଲା ପରିଷଦ ଜିତିଛ ଶଙ୍ଖଚିହ୍ନରେ, ତୁମମାନେ ସରପଞ୍ଚ ସମିତିସଭ୍ୟ ଚେୟାରମ୍ୟାନ୍ ହେଇଛ ସମସ୍ତେ ଶଙ୍ଖଚିହ୍ନ ପାଇଁ, ତେଣୁକରି ଗୋଟିଏ ଧାଡ଼ିରେ ଦିଆଯିବ। ବର୍ତ୍ତମାନ ତମେ ଶଙ୍ଖର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ। ସମସ୍ତଙ୍କୁ ସେଇ ନିବେଦନ ରଖୁଛି। କାହାର କିଛି ପଚାରିବାର ଅଛି ଯଦି କ୍ୱେଶ୍ଚନ ମୋତେ ପଚାର। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।